ନମସ୍କାର। ଆଜି ଆମେ ପଢ଼ିବା ପ୍ରେମ ଭଳି କିଛି କବିତା ପୁସ୍ତକର ପରବର୍ତ୍ତୀ କବିତା ଚୁପ୍। କବିତା ବି ବହୁତ ବଡ଼ ଅଛି, ପଢ଼ିବା। ଏମିତି ହଠାତ୍ ସେ ଆଗକୁ ଆସିଗଲା, ପାଦ ନୁହେଁ ବିଶ୍ୱାସ ବି ନିଶ୍ୱାସ ବି ଅଟକି ଯାଏ। ଏମିତି ହଠାତ୍ ସେ ଆଗକୁ ଆସିଗଲେ, ପାଦ ନୁହେଁ ନିଶ୍ୱାସ ବି ଅଟକି ଯାଏ। ସେ ଆଖିରୁ ଚଟ୍ କିନା ଆଖି ଫେରେଇ ନେଇ ତଳକୁ ଅନାଏ, ନିରବି ଯାଏ, ମୁଁ ଚୁପ୍ ହୋଇଯାଏ। ବିଦ୍ୟାଳୟ କି ମହାବିଦ୍ୟାଳୟ ସମୟର ପ୍ରେମ ଇଏ। ଏମିତି ହଠାତ୍ ସେ ଆଗକୁ ଆସିଗଲେ, ପାଦ ନୁହେଁ ନିଶ୍ୱାସ ବି ଅଟକି ଯାଏ। ସେ ଆଖିରୁ ଚଟ୍ କିନା ଆଖି ଫେରେଇ ନେଇ ତଳକୁ ଅନାଏ, ନିରବି ଯାଏ, ଆଉ ମୁଁ ଚୁପ୍ ହେଇଯାଏ। ଇଚ୍ଛା ହୁଏ ଏମିତି ଅଟକି ଯିବାକୁ ଯୁଗଟେ, ହେଲେ ମୁଁ ତରତର ହେଇ ବାଟ ଛାଡ଼ିଦିଏ। ସେ ସେମିତି ତଳକୁ ଦେଖି ଦେଖି ଚାଲିଯାଏ। ମୁଁ ମନେ ମନେ କହୁଥାଏ, ସିଏ ଦିଶିଯିବ କି କିଛି କମ୍ କଥା ନୁହେଁ। ସେ ଦିଶିଯିବା ବି କିଛି କମ୍ କଥା ନୁହେଁ। ଇଚ୍ଛା ହୁଏ ଏମିତି ଅଟକି ଯିବାକୁ ଯୁଗଟେ, ହେଲେ ମୁଁ ତରତର ହେଇ ବାଟ ଛାଡ଼ିଦିଏ। ସେ ଏମିତି ତଳକୁ ତଳକୁ ଏମିତି ତଳକୁ ଦେଖି ଦେଖି ଚାଲିଯାଏ। ମୁଁ ମନେ ମନେ କହୁଥାଏ, ସେ ଦିଶିଯିବାଟା ବି କିଛି କମ୍ କଥା ନୁହେଁ। ବହୁତ ଅପେକ୍ଷା ରହେ। କବି ମୋ ଗିରିଜା ପ୍ରସନ୍ନ ପୃଷ୍ଟି ଭାଇ ବହୁତ ଉତ୍ତମ ଶବ୍ଦର ବ୍ୟବହାର କରି ତାଙ୍କର ମନ କଥା ବ୍ୟକ୍ତ କରୁଛନ୍ତି। ନା ତାର ନା ତାର ନା ଜଣା ନା ତାର ଠିକଣା, ନା ତାର ନା ଜଣା ନା ତାର ଠିକଣା, ସିଏ ସିନା ଚିହ୍ନା, ନା ସିଏ ଚିହ୍ନା ନା ସିଏ ଅଚିହ୍ନା। ସିଏ ଖାଲି ଗୋଟେ ମିଠା ଭୂମିକମ୍ପ ଭଳି ହୃଦକମ୍ପ, ଗୋଟେ ପାହୁ ନଥିବା ରାତି, ଆଞ୍ଜୁଳିଏ ସିଙ୍ଗଡ଼ାହାରର ବାସ୍ନା। ନା ତାର ନା ଜଣା ନା ତାର ଠିକଣା, ନା ସିଏ ଚିହ୍ନା ନା ସିଏ ଅଚିହ୍ନା। ସିଏ ଖାଲି ଗୋଟେ ମିଠା ଭୂମିକମ୍ପ ଭଳି ହୃଦକମ୍ପ, ଗୋଟେ ପାହୁ ନଥିବା ରାତି, ଆଞ୍ଜୁଳିଏ ସିଙ୍ଗଡ଼ାହାରର ବାସ୍ନା। ସିଙ୍ଗଡ଼ାହାର ଫୁଲ